नमस्कार जय जगन्नाथ आपण सब केमिति अछंती भलो रहछंती ना भलो रहथांतु सुख रहथांतु शांति रहथांतु खुशथांतु आ समस्त बसथांतु ए हमर ठाकुर पाखर प्रार्थना आज जे राम नवमी ए राम नवमी उपलक्ष्य हमर समस्त को माने हार्दिक शुभेच्छा ओ शुभकामना आज होची तो रविवार राम नवमी आज आज दिनटा मोर किपरि कटुची आपनको शेयर करबी सकाळे तो बहुत व्यस्त व्यस्तर समय गला सकाळे झाडू एपटे मोर भाई भाउज माँ बाप सब आसते काली से आसते रातिर से सकाळे गले जानते से गले जी आसता घर को गला लेट हो जाए सब कम तेणु मोर टे आज लेट होता एपटे मौसी नहांती मौसी तो आज आसवा कथा देखा जाऊ कौन हो ना ତାପରେ ମୁଁ ତଳ ସକାଳେ ସେମାନେ ପଳେଇଗଲା ପରେ ଝାଡ଼ୁକୁ ମାରିଲି ଝାଡ଼ୁ ମାରୁ ମାରୁ ତଳକୁ ଯାଉଥାଏ ଲୋକମାନେ ଜିନିଷ ନେଇତେ ଆସୁଥାନ୍ତି ପୁଣି ଉପରକୁ ଆସିକି ଝାଡ଼ୁ ମାରୁଥାଏ ଏମିତି ମୋର ସମୟ ମାନେ କେମିତି କଟିଲା ସକାଳଟା ମୁଁ ଆପଣଙ୍କୁ ଭିଡ଼ିଓ କରିଛି ଆପଣମାନେ ସେଇଟା ଟିକିଏ ଦେଖିଦେବେ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ଟି ଦବାଇଦେବେ ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ପ୍ଲିଜ୍ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ କରନ୍ତୁ ଯାହାକି ମୋର କମେଣ୍ଟ କଲେ ମୋର ମାନେ ଇଣ୍ଟରେଷ୍ଟ ଆଡ଼ୁ ବଢ଼ିବ ଆଉ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତା ବି କମେଣ୍ଟ କରିବେ ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ତେଣୁ ଚାଲନ୍ତୁ ମୋର ଟିକିଏ ସେଇ ସକାଳର ଭିଡ଼ିଓଟା ଦେଖିଦିଅନ୍ତୁ ତାପରେ କ'ଣ କ'ଣ କାମ କରିବି ଆପଣଙ୍କୁ ସବୁ ଦେଖେଇବି ତେଣୁ ଚାଲନ୍ତୁ ଦେଖିବା ଭଲ ଲାଗେ ନା ଦୁଇଟା ଯାକ ଆଣ୍ଠୁ ବେଳୁ ଆଣ୍ଠୁ କଥା ସବୁଦିନ ସବୁ ଜିନିଷ ଜିନିଷ ପିନ୍ଧାଉ ଜିନିଷ ପିନ୍ଧାଉ ମୁଁ ଏଇଟା ଜିନିଷ ପିନ୍ଧାଉ ନା ଏ ଗରମର ତରିବ ଆଣ୍ଠୁ କଥା ତ କେମିତି ବାବା ଏ ଗାଡ଼ିର ଆସିପାରୁଛୁ ମୋ ପାଣି ମୋ ପେସେଣ୍ଟ ଶୋଇବନି ଆଠି ମୁଣ୍ଡ ମଧ୍ୟ ଦିଦି କରିବ ମୁରଲୀ କହିଛି ଆସିବ ତୁ ଆଉ ଥରେ ଫୋନ୍ କରିବ ଧଡ଼ ଧାଡ଼ ଧଡ଼ ଧାଡ଼ କବାଟ ପିଟୁଛୁ ଯେ ନା ପରା ଭଲ ମୁଁ କେତେ ଥର କହିମି କେତେ କହିମି ତାକୁ ଦିଅ ତୁ କିସ କରିବୁ ନେ ଖାଅ ପାପଡ଼ ସେକା ପାମ୍ପଡ଼ ପାଇଁ ରାଗ ଜମା ଲାଗୁନି ଏଇ ଶିରା ପାମ୍ପଡ଼ ରାଗ ଲାଗେ ନୁହଁ ନା ତାଙ୍କର ଆଜି ପୁରୀ ପୁରୀ କରୁଥିଲେ ଛାଡ଼ୁଥିଲେ କିଏ ଯାଇଥିଲା ଏମାନେ ଯାଇଥିଲେ ସକାଳେ ଏମାନେ ରହିଥିଲେ କି ଆଉ କିଏ ଇଏ ବାପା ବାପା ବି ଦେଲେ କି ହଁ ସବୁ କେନ୍ଦ୍ର ପିଲାଟା ଯୋଉ ପିଲାଟାକୁ
ଓହୋ ସେ ଆସିଲା ଆସି ସକାଳେ ବି ନେଇଗଲା ନା ଆସିକି କାଲି ଆମେ ଯେଉଁ ଯାଇଥିଲେ ଓ ବାପା ରହିଯାଇଥିଲେ ନା चलो तो भो आगे बेड को झाड़ी दबा ताकत तो बुढ़ा होने लगी আগস নব হ্যাঁ পড়ে লা নুন নেলা নি নেই নি কেন ଶୁଣ ଏଇଟା ନୁହେଁ ଏଇଟା 13 ଟଙ୍କା
ସୁଖସାଗର ସେଇଟା 13 ଟଙ୍କା 13 ଟଙ୍କା 12.5 ଟଙ୍କା ହେବ ବମ୍ବେ ଯୋଉ ନୁହେଁ ବେଙ୍ଗଲ ହଁ ଲେବର ନାହାନ୍ତି କି ନା ହଁ ଜିନ୍ କରତେ ହେବ ଗୋଟେ ତାପରେ ମଟର ଗୋଟେ ଆଉ ଚିନି ଲେଖିବେ ଚିନି କେତେଟା ଗୋଟେ ହଁ ଲେଖିବା ନା ହଁ ଦୁଇଟା ଆଉ ଗୁଡ଼ାଖୁ ଆସିଛି ନେବ ଗୁଡ଼ାକୁ ଆସିଛି ହଁ ଗୁଡ଼ାଖୁ ଗୋଟେ ନା କେତେ କେତେ ଅଛି ପଚିଶ କିଲୋ 400 ଦୁଇ କିଲୋ ମାନେ ଆସବ ଦୁଇ କିଲୋ 400 800 କୋଡ଼ିଏ ଟଙ୍କା ଦେଖନ୍ତୁ ଏଇଟା ଆମର ରୋଷେଇ ଘର ଯେଉଁମାନେ ନୂଆ ମୋର ଭିଡ଼ିଓ ଦେଖୁଛନ୍ତି ମୁଁ ସେଇମାନଙ୍କ ପାଇଁ କହୁଛି ଏଇଟା ଆମର ରୋଷେଇ ଘର ମୁଁ ଏଠି ସବୁ ରେଡ଼ି କରିଦେଇଛି କ'ଣ ପ୍ରିପେୟାର କରିବି ଆଜି ଲଞ୍ଚରେ ଆଉ ତ ରାମନବମୀ ପୁରା ସାଧା ଆଉ ଆମେ ପ୍ରାୟ ଅଧିକାଂଶ ସମୟ ସାଧା ଖାଉ ନନ୍ଭେଜ୍ ବହୁତ କମ୍ ଖାଉ ଆମେ ଭେଜ୍ ପ୍ରିପାରେସନ୍ ପ୍ରାୟ ସବୁ ଟାଇପ୍ର ଆମର ଭେଜ୍ କାହିଁକି ବହୁତ ଆମର ବାର ଆମେ ବହୁତ ମାନୁ ତାକୁ ତା'ପରେ ମୋତେ ନନ୍ଭେଜ୍ ଖାଇବାକୁ ଏତେ ଭଲ ଲାଗେନି ଆଗରୁ ଖାଉଥିଲି ଏବେ ମୋତେ ଯେଉଁଥିରେ ନନ୍ଭେଜ୍ ଖାଇବି ସେଥିରେ ମୋର ଦେହ ଖରାପ ହେଉଛୁ ତେଣୁ ମୁଁ ନନ୍ଭେଜ୍ ବହୁତ ଏଭଏଡ଼୍ କରେ ତାକୁ ତ ଆଜି ରାମ ଦେଖନ୍ତୁ ଏଠି କୋବି କାଟି ଦେଇଛି ତା କୋବିକୁ ଝୋଳ କରିବା ମାନେ ରସା ଟାଇପ୍ର କରିବା କୋବି ଏଠି କୋବି ବିଲାତି ଧନିଆ ପତ୍ର କିଛି ରଖିଦେଇଛି ତାପରେ ଆଳୁ ମୁଁ ସିଝେଇକି ରଖିଛି ଆଜି ମୁଁ ସିଝା ଆଳୁର ମାନେ କୋବି ତରକାରୀଟା କରିବି ଦେଖିବେ ଆପଣ ଥରେ ଟ୍ରାଏ କରନ୍ତୁ ମାନେ ସିଝା ଆଳୁର ତରକାରୀଟା ଅଲଗା ଟାଇପ୍ର ଟେଷ୍ଟ ଲାଗେ ମାନେ ତେଲର ଭାଜିକି କଞ୍ଚା ଆଳୁକୁ ଆମେ କରୁ କିନ୍ତୁ ଥରେ କରନ୍ତୁ ସିଝା ଆଳୁକୁ ତରକାରୀରେ ପକାନ୍ତୁ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ ମୁଁ ଆଜି ସେଥିପାଇଁ ସିଝେଇ ଦେଇଛି ଆଳୁଟାକୁ ଆଉ ଏଇଟା ଡାଇବେଟିସ୍ ମାନେ ବି ଖାଇପାରିବେ ସେ ଝାଳଟାକୁ ତାର ପାଣିଟା ପଳେଇଥାଏ ତେଣୁ ଆଉ ନୂଆ ଆଳୁ ଡାଇବେଟିସ୍ ଲୋକ ବି ଖାଇପାରିବେ ସେଥିପାଇଁ ମୁଁ ଆଜି ସିଝେଇ ଦେଇଛି ସିଝା ଆଳୁ ଆଉ କୋବି ବିଲାତି ତାକୁ ମସଲା ଦେଇକି ରସା ହେବ ଆଉ ଗୋଟେ କଥା କହୁଛି ମୁଁ ଏଥିରେ ମାନେ ଦେବି ଦହି ଟମାଟୋ ଦେବି ଗୋଟେ ଆଉ ଦହି ଟିକେ ଦେବି ତା'ର ବି ଅଲଗା ତା'ର ଟେଷ୍ଟଟା ପୁରା ଅଲଗା ହୋଇଯାଏ ବହୁତ ବଢ଼ିଆ ଲାଗେ ଟେଷ୍ଟ ଆପଣମାନେ ସେମିତି କରିକି ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଖାଆନ୍ତୁ ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଏଠି କହିଲି ମୁଁ କଲରାକୁ ସିଝେଇ ଦେଇଛି କଲରା ଟିକେ ପିତା ଲାଗେ ବେଶୀ ସେଥିପାଇଁ ମୁଁ ସିଝେଇ ଦେଇକି ତା'ର ପାଣିଟାକୁ ବାହାର କରିଦେଇଛି ତା'ପରେ ଏଇଟାକୁ ଆଳୁ କାଟି ଦେଇଛି କଲରା ଆଳୁ ଏଠି ସୁସ୍ଥକା ମାନେ ରେଡ଼ି କରିଦେଇଛି ମସଲା ତାକୁ ବାଟି ନାହିଁ ଏ ଯେଉଁ କଲରା ଆଳୁ ସୋରିଷ ଦେଇକି ତାକୁ ପତୁଆ କରିଆସିବ ତା'ପରେ ଏଠି ଦେଖନ୍ତୁ କୋବି
Kopita sejibaku 10-15 menit time lagbo tapi mau kemiti kopi rosada kunci ma parang ke kunci goreng goreng ini
देखो नटी कॉफी झुलो तो है ये चीज़ तापर में जी पढ़े रा अपने सागो पके दिली सागो तो भाजी बा सागो तो समाप्त जान दे लूँगा सागो को सिज़ी दे दी तापरे सिज़ी वाला परे तापु रसुनो देगी चुकों दी बस सागो तो ही ये प्रोसेस हो सागो समस्त का करों दी तो तुम देखी जो मैंने गोटा गोटा देखो मैंने ये सागो सिज़ी वाला परे तापरे लंका और रसुन को तापर पकाई दिखती आगे तेल पकाती तापर शाग पकाई दीपर शागुटा सीझीगला रसुण लंका कंचा रसुण कंचा लंका को ये शाग उपर हम पकई दिखे कि आम से करूँ आम आगे शागटा को लुण आ शाग को सीझे दे सीझीगला मानते बाहर करदेव गोटे जगार तापर पुणी कड़े गरम करूँ तेल दौ तेल तेल गरम हो सर रसुण लंका देखी भाजू तापर आम शाग को पक छुंकी दबू बास शाग भजा आम यही प्रोसेस करूँ देखो कर
Lalu sabar lah, oke. Kalau kita ke sumber kalau kayak si, abu abu tuh punya taste lagi tuh, el taste proses apa aja kalau tuh, mau punya lagi tuh, kopi alu rasa ini sih, alu itu kita ke eh itu kalau alu kita potong alu tuh, bas salad apa aja itu, mau high sare, apa aja kalau tuh punya potong.